नमस्कार सारा दुनिया खबर अपडेट को नहीं खबर चुटकी को स्वागत करछि मु पूजा। बर्षियान कंठशिल्पी चित्त जेना सारा ओडिशा रे शोकर छाया। किछि दिन हला असुस्थ थिले, तांको स्वास्थ्य अवस्था अधिक बिगिडिबारु तांको कटक रो एक घरै हॉस्पिटल रे भर्ती करा जैथिला। सेठारे से प्राण त्याग करिछंती। मृत्यु बेळकु तांको 76 वर्ष बयस होइथिला। चित्त जेना 1941 मसिया डिसेंबर 24 तारिख दिन कटक जिला पोपरडा ग्रामर एक संगीतमय परिवार रे जन्म ग्रहण करिथिले। पिता जदुमणि जेना ओ माता हेमलता जेना उभय संगीत प्रेमी थिले। स्कूल कॉलेज रे पढिला बेळकु से ଗୀତ ଗାଉଥିଲେ। 1968 ନିର୍ମିତ ଚଳଚ୍ଚିତ୍ର ମନ ଆକାଶରେ ଉପେନ୍ଦ୍ର କୁମାର ତାଙ୍କୁ ପ୍ରଥମେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ରରେ ଅନେକ ଲୋକପ୍ରିୟ ଗୀତ ଗାଇ ସେ ଦର୍ଶକଙ୍କ ପ୍ରିୟ ହୋଇଥିଲେ। ରୂପ ହୋଇଥିବ ଲାବଣ୍ୟବତୀ, ଉଡ଼ିଗଲା ଗେଣ୍ଡାଳିଆ, ମୋ ପ୍ରିୟା ଠାରୁ କେହି ଅଧିକ ସୁନ୍ଦରୀ ଭଳି 100ରୁ ଅଧିକ ହିଟ୍ ସଙ୍ଗୀତ ସେ ଓଡ଼ିଆ ଟେଲିଭିଜନ ଜଗତକୁ ଦେଇଛନ୍ତି। ଏହାସହ ସେ ଅନେକ ଭଜନ ମଧ୍ୟ ଗାଇଛନ୍ତି। ଧଉଳି ଏକ୍ସପ୍ରେସ୍ ଲାଇନ୍ ଚ୍ୟୁତ, ଯାତ୍ରୀ ସୁରକ୍ଷିତ, ଜାରି ହେଲା ହେଲ୍ପଲାଇନ୍ ନମ୍ବର। ହାଓଡ଼ାରୁ ପୁରୀ ଆସୁଥିବା ବେଳେ ଆଜି ସକାଳେ ଧଉଳି ଏକ୍ସପ୍ରେସ୍ ଲାଇନ୍ ଚ୍ୟୁତ ହୋଇଛି। ଭୋଗପୁର ପାଂଶକୁରା ମଧ୍ୟରେ ଏହି ଏକ୍ସପ୍ରେସ୍ର ଗୋଟିଏ ବଗି ଟ୍ରାକ୍ରୁ ବାହାରି ଯାଇଥିଲା। ଏହି ବଗିରେ ପ୍ରାୟ 85 ଜଣ ଯାତ୍ରୀ ରହିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ଏହି ଏକ୍ସପ୍ରେସ୍ଟି ରକ୍ଷା ପାଇଯାଇଛି। ଅଘଟଣ ଘଟିଥିବା ବଗିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଯାତ୍ରୀଙ୍କ ପାଇଁ ରେଳବାଇ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାଲେଶ୍ୱର, ଖଡ଼ଗପୁର ଓ ହାଓଡ଼ା ଷ୍ଟେସନ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ବୁଝାମଣାରେ ଖୋଲିଲା ଭୁବନେଶ୍ୱର କୋର୍ଟ, ଆଇନଜୀବୀମାନେ କୋର୍ଟ କାର୍ଯ୍ୟରେ ଯୋଗଦେବେ। ସଂଘ ନିଜର ସ୍ୱତନ୍ତ୍ରତା ବଜାୟ ରଖିବ, ଆଇନଜୀବୀ ଏକତା ରକ୍ଷା କରି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରିବେ, କିନ୍ତୁ ଜନସାଧାରଣଙ୍କୁ ହଇରାଣ ନ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଓକିଲଙ୍କ ଆନ୍ଦୋଳନ ଆଜି 77 ଦିନରେ ପହଞ୍ଚିଛି। ଆସନ୍ତାକାଲି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରହିବ। ଆସନ୍ତାକାଲି ଅପରାହ୍ନରେ ପରବର୍ତ୍ତୀ ପରିଷଦ ବୈଠକ ବସିବା ପରେ ଆଗାମୀ କାର୍ଯ୍ୟପନ୍ଥା ଉପରେ ନିଷ୍ପତ୍ତି ନିଆଯିବ। ଆଇନଜୀବୀ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ଉପରେ ଆକ୍ରମଣ ଘଟଣାରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ଗତକାଲି ହାଇକୋର୍ଟରେ ହୋଇଥିବା ବେଳେ ପରବର୍ତ୍ତୀ ଶୁଣାଣି ଆଜି ହେବ। ଅକ୍ଟୋବର 30 କୋର୍ଟ ଏହି ମାମଲାର ଶୁଣାଣି କରି ନଭେମ୍ବର 9 ତାରିଖ ସୁଦ୍ଧା ତଦନ୍ତ ଶେଷ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ଆର୍ବିଆଇ ସରକାର ବିବାଦ, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ ଉର୍ଜିତ ପଟେଲ। କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲାଗି ରହିଛି ବିବାଦ। ଏହାକୁ ପ୍ରତିହତ କରିବା ପାଇଁ ଆର୍ବିଆଇ ଗଭର୍ଣ୍ଣର ଗତ 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଗଚ୍ଛିତ ଅର୍ଥକୁ ନେଇ ଅର୍ଥ ମନ୍ତ୍ରାଳୟ ଓ ଆର୍ବିଆଇ ମଧ୍ୟରେ ଉପୁଜୁଥିବା ବିବାଦକୁ ବୈଠକରେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଥିଲା। ଏହାପରେ ଆର୍ବିଆଇ ଛୋଟ ଏବଂ ମଧ୍ୟ ଉଦ୍ୟୋଗକୁ ଋଣ ଦେବା ପାଇଁ କିଛି ବିଶେଷ ବ୍ୟବସ୍ଥା ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବ୍ଲା, ଗିତାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡିକାଲ ଛକ, ଦେବଗଡ଼। ମୋବାଇଲ ନମ୍ବର 9437664482। ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି, ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଆଫିଲେଟେଡ୍ ଟୁ ଉତ୍କଳ ୟୁନିଭର୍ସିଟି, ଆଡ଼ମିସନ୍ ଓପନ୍ ଫର୍ MGMC, MSW, MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। କଣ୍ଟାକ୍ଟ OCSC କମ୍ପ୍ଲେକ୍ସ, ରାମ ମନ୍ଦିର, ଜନପଥ, ଭୁବନେଶ୍ୱର। ଫୋନ୍ ନମ୍ବର 9438620071 MGMC, 9438500289 MSW, 9438568244 MCOM ইন ফাইনান্স কন্ট্রোল এন্ড PMIR। ବିରତି ପରେ ସ୍ୱାଗତ। ସବରିମାଳା ମାମଲାରେ ପୁଣି ଶୁଣାଣି କରିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କେରଳ ସବରିମାଳା ମନ୍ଦିରରେ ସମସ୍ତ ବୟସର ମହିଳାଙ୍କ ପ୍ରବେଶ ନେଇ ଦେଇଥିବା ନିଷ୍ପତ୍ତି ଉପରେ ଦାଖଲ ହୋଇଥିବାର ପୁନର୍ବିଚାର ଯାଚିକାର ଆଜି ଶୁଣାଣି କରିବେ। ପ୍ରାକ୍ତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5-ଜଣିଆ ପୀଠ ଗତ ସେପ୍ଟେମ୍ବରରେ 4-1 ବହୁମତକୁ ନେଇ ନିଜ ରାୟ ଶୁଣାଇଥିଲେ। ନିଷ୍ପତ୍ତି ଉପରେ ପୁନର୍ବିଚାର ପାଇଁ 48 ଯାଚିକା ଦାଖଲ ହୋଇଥିଲା। ଇଣ୍ଟରନେଟ୍ କ'ଣ, 70% ପାକିସ୍ତାନୀ ଜାଣିନାହାନ୍ତି। ସାରା ବିଶ୍ୱରେ ଦିନକୁ ଦିନ ଇଣ୍ଟରନେଟ୍ର ବ୍ୟବହାର ବଢ଼ିବାରେ ଲାଗିଛି, କିନ୍ତୁ ଏପରି ଏକ ଦେଶ ଅଛି ଯେଉଁଠାରେ ଅଧିକାଂଶ ଲୋକ ଏ ନେଇ ଅଜ୍ଞ। ଆମେ କହୁଛୁ ପାକିସ୍ତାନ କଥା। ଏହି ଆତଙ୍କବାଦ ଦେଶରେ 15-65 ବର୍ଷ ବୟସ ମଧ୍ୟରେ 70% ବ୍ୟକ୍ତି ଇଣ୍ଟରନେଟ୍ ବାବଦରେ କିଛି ଜାଣିନାହାନ୍ତି, ଏପରିକି ଇଣ୍ଟରନେଟ୍ କ'ଣ ବୋଲି ସେମାନେ କହିପାରୁନାହାନ୍ତି। ଇନଫର୍ମେସନ୍ କମ୍ୟୁନିକେସନ୍ ସର୍ଭେର ଏହି ଖୁଲାସା ହୋଇଛି। ପାକିସ୍ତାନ ଖବରକାଗଜ ଡନ୍ରେ ପ୍ରକାଶିତ ଏହି ରିପୋର୍ଟ ମୁତାବକ ଥିଙ୍କ୍ ଟେକ୍ ଲିରୋନ
ଇଣ୍ଡୋନେସିଆ ଦ୍ୱାରା କରାଯାଇଥିବା ଏହି ସର୍ଭେରେ ପାକିସ୍ତାନର 2000 ପରିବାରକୁ ସାମିଲ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଥିଲା କି 15-65 ବର୍ଷ ବୟସରେ ବ୍ୟକ୍ତିବିଶେଷଙ୍କ ମଧ୍ୟରେ 30% ଲୋକ ହିଁ ଇଣ୍ଟରନେଟ୍ ବାବଦରେ ଜାଣିଛନ୍ତି। बेआईन भावे अमेरिका जाइथिबा 2400 भारतीय एबे जेल रे जणे नुहे किंबा दुई जण नुहंती प्राय 2400 भारतीय अनधिकारी भावे अमेरिका सीमा भितर प्रवेश करी धरा पड़िबा परे अमेरिकार विभिन्न जेल रे दिन काटुछंती। विशेष करी निज देश रे हिंसा रे अतिष्ठ होई अथवा देश रे सेमानक विरुद्ध रे थिबा आईनगत कार्यानुष्ठान भय रे एही भारतीय माने अमेरिकार राजनीतिक आश्रय नेबा पई सीमा पार करथिबा कहिछंती। मेक इन ओडिशा कॉन्क्लेव फेल, डिंडिमो पिटुछंती सरकार। ओडिशा सरकार पक्षरु आयोजित होइथिबा शिल्प महाकुंभ मेक इन ओडिशा कॉन्क्लेव 2018 आज तृतीय दिन। आज एमएसएमई स्वास्थ्य और कृषि उपरे विशेष आलोचना हेबार रहिछि। एही सब क्षेत्र रे कोन सब पूंजी निवेश करि हेबो से नै आलोचना करा जिवो। कॉन्क्लेव रो तृतीय दिन रे स्वास्थ्य सेवा, बयन शिल्प, क्षुद्र और मध्यम उद्योग एवं कृषि क्षेत्र रे पूंजी निवेश करबा कु राज्य सरकार आह्वान करिवे। स्वास्थ्य सेवा रे पूंजी निवेश नै एक स्वतंत्र अधिवेशन रखा जाइछि। वर्तमान पै खबर चुटकी एतिकी। अधिक जानबा पै लॉग इन करंतु odishamobiletv.com। नमस्कार।